ଗଞ୍ଜାମ ଜିଲ୍ଲା ଦେବଭୂମି ପଞ୍ଚାୟତ ଅନ୍ତର୍ଗତ ଦେବଭୂମି ଗ୍ରାମ ବୁଦ୍ଧିରାମ ନଗର ମୋଚିସାହିରେ ମା ରାଜମ୍ମାଙ୍କ 3 ଦିନ ଧରି ମକର ପୋଙ୍ଗଲ ଉତ୍ସବ ମହାଆଡ଼ମ୍ବର ସହ ପାଳିତ ହୋଇଛି। ମା ରାଜମ୍ମାଙ୍କ ଉଦ୍ଦେଶ୍ୟରେ ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ଉତ୍ସବକୁ 3 ଦିନ ଧରି ପାଳନ କରନ୍ତି। ତେଲୁଗୁ ସମ୍ପ୍ରଦାୟରେ ଏହି ପର୍ବର ପ୍ରଥମ ଦିନକୁ ଭୋଗି କୁହାଯାଏ। ଏହି ଦିନ ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ନେଇ ମାଙ୍କ ପାଖରେ ଭୋଗ ଲଗାହୁଏ। ପୋଙ୍ଗଲ ପର୍ବର ଦ୍ୱିତୀୟ ଦିବସ ହେଉଛି ମକର ସଂକ୍ରାନ୍ତି। ଏହାର ତେଲୁଗୁ ଭାବାର୍ଥ ହେଉଛି ପେଡ଼ା ପଣ୍ଡଗା। ଏହି ଦିନ ଚାଷୀମାନେ ଉତ୍ପାଦିତ ଫସଲ ଓ ଗାଈଗୋରୁଙ୍କୁ ପୂଜା କରିଥାନ୍ତି। ପୂଜା ପରେ ଗାଈ କ୍ଷୀରକୁ ଚୁଲିରେ ଫୁଟାନ୍ତି। ସେହି କ୍ଷୀରରେ ଚାଉଳ ପକାଇ କ୍ଷୀରି କରିଥାନ୍ତି। ଏହି କ୍ଷୀରିର ନାମ ପୋଙ୍ଗାଲି ବୋଲି କୁହାଯାଏ। ଏହାକୁ ନିଜ ଇଷ୍ଟଦେବୀ ପାଖରେ ଅର୍ପଣ କରି ପୂଜା କରନ୍ତି। ପୋଙ୍ଗଲ ପର୍ବର ତୃତୀୟ ଦିନକୁ କାନୁମା କୁହାଯାଏ। ଏହି ଦିନ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେବେ ଏହି ମକର ପୋଙ୍ଗଲ ପର୍ବକୁ ଦୀର୍ଘ 40 ବର୍ଷ ଧରି ଦେବଭୂମି ଗ୍ରାମ ଅନ୍ତର୍ଗତ ବୁଦ୍ଧିରାମ ନଗର ମୋଚିସାହିର ତେଲୁଗୁ ସମ୍ପ୍ରଦାୟର ଲୋକେ ମା ରାଜମ୍ମାଙ୍କ ପାଖରେ ବହୁ ଆଡ଼ମ୍ବର ସହ ପାଳନ କରି ଆସୁଛନ୍ତି। ତେବେ ଆଜିର ଏହି ମକର ପୋଙ୍ଗଲ ପର୍ବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବରିଷ୍ଠ ବିଜେଡି ନେତା ଅଜିତ ଚୌଧୁରୀ ଯୋଗଦେଇ ମା ରାଜମ୍ମାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ସହ ମା ରାଜମ୍ମାଙ୍କ ଆରତୀ ଦର୍ଶନ କରିଥିଲେ। ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ 3 ଦିନ ଧରି ଆୟୋଜିତ ହୋଇଥିବା ଏହି ପର୍ବକୁ ମନ୍ଦିର ସଭାପତି ଟି ପେଣ୍ଟିଆ, ପରିଚାଳନା କମିଟି ଟି ଲଭ୍, ଯୋଗାଯୋଗ କମିଟି ଟି ରମେଶ, ଭଲ୍ୟୁଣ୍ଟର ମୁଖ୍ୟ ଟି କୁମାର, କ୍ୟାସିୟର ଟି ବାଗଲା ପ୍ରମୁଖ ପରିଚାଳନା କରିଥିଲେ। ତେବେ ଦୀର୍ଘ ଦିନ ଧରି ପୂଜା ପାଇ ଆସୁଥିବା ମା ରାଜମ୍ମାଙ୍କ ଏକ ସ୍ଥାୟୀ ମନ୍ଦିର ସେଠାରେ ନିର୍ମାଣ ହୋଇପାରୁନଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଆଜ୍ଞା କୁମାର ମଙ୍ଗୁଲ ଆଜ୍ଞା ଗୋଟେ ନିଆରା ପ୍ରକାର, ବହୁତ ଆନନ୍ଦ, ବହୁତ ଖୁସି ଆଉ ମଜା ବହୁତ ଥାଏ। ମୋ ଗାଁ ହେଉଛି ଦେବଭୂମି ଗ୍ରାମ, ବୁଝିଲେ, ବୁଦ୍ଧିରାମ ନଗର। ମୁଁ ଦେବଭୂମି ଗ୍ରାମର ଲୋକ ପୁଅ, ପାଞ୍ଚ ପରିବାରର ପୁଅ। ମୁଁ ଭୁବନେଶ୍ୱରରେ ମୁଁ ବସବାସ କରେ, ଦୋକାନଟି କରେ। ବର୍ଷକୁ ଯେତେ ଥର ପୂଜା, ମକର, ଦିୱାଲି ଯାହା ଇତ୍ୟାଦି ପୂଜା ହୁଏ, ମୁଁ ନିଶ୍ଚିତ ମୋ ଘର ଭାଇମାନେ, ମୋ ବଡ଼ ଭାଇମାନେ, ମୋ ଭାଇମାନେ, ସାନ ଭାଇମାନେ ମୋତେ ଡାକିଲେ ମୁଁ ନିଶ୍ଚିତ ମୋ ପରିବାର ସହକରେ ମୁଁ ନିଶ୍ଚିତ ଯୋଗ ଦିଏ, ଆସେ ଆଉ ବହୁତ ଉତ୍ସାହିତ ହୁଏ, ବହୁତ ଖୁସି ହୁଏ। ଆଜି ବି ବହୁତ ମଧ୍ୟ ଖୁସି ଅଛି ମକର ପଙ୍ଗୁରେ। କେମିତି ଯୋଉ ପାଳନ କରୁଛନ୍ତି? ଇଏ ପରମ୍ପରା ବହୁତ ମୁଁ ଦେଖିବାରେ ମୋ ଗୋସାଇ ବାପାଠୁ ମୁଁ ଦେଖି ଆସିଛି, ମୋ ବାପାଙ୍କୁ ବି ଦେଖିଛି। ସେମାନେ ବୃଦ୍ଧ ହେଲେଣି। ବାପା, ଦାଦା ଏମାନେ ସବୁ କେତେ ଲୋକ ମରିଗଲେଣି। ପାଞ୍ଚ ଭାଇ ଭିତରୁ ଜଣେ ଅଛି ମୋ ବାପାଟି, ଆଉ କେହି ନାହାନ୍ତି। ତେଣୁ ତାଙ୍କ ନୀତି ନିୟମ କେମିତି କ'ଣ ମକର ସଂକ୍ରାନ୍ତିରେ ପୋଙ୍ଗଲକୁ କରନ୍ତି, ଆମେ ସେସବୁ ଟିକେ ଅବଗତ, ଅନୁଭୂତି ବି ଆମକୁ ଦେଖୁଛୁ ସବୁବେଳେ, ଆମ ବୋଉ କେମିତି କରୁଛି, ବାପା କେମିତି କରୁଛନ୍ତି, କ'ଣ ଏଇ ଜିନିଷ ଲାଗେ ମକରରେ, କ'ଣ ହୁଏ। ତେଣୁକୁ ସେଇ ଜିନିଷ ଗୁଡ଼ାକ ଆମେ ଆଜି ଫଲୋଅପ୍ କରି କରିକା ତାଙ୍କୁ ସେଇ ଜିନିଷ ଗୁଡ଼ାକ ଆମ ସ୍ତ୍ରୀ ମନକୁ, ଆମ ଭାଉଜ ମନକୁ, ବୋଉ ପିଲା ଭାଇ ବୋଉ ମନକୁ, ସେମାନଙ୍କୁ ଅବଗତ କରେଇ, ସେମାନଙ୍କୁ କହି ଆମେ କରାଉ ଏ କାମଟା। କ'ଣ କ'ଣ ହୁଏ ମକରରେ? ମକର ପୋଙ୍ଗଲରେ ଆମର ପ୍ରଥମ ହେଉଛି ଅରୁଆ ଅନ୍ନ ହୁଏ, ତାପରେ ଡାଲି ହୁଏ, ତାପରେ ଗୋଟେ ଆମର ତେଲୁଗୁରେ ଯେଉଁ ଆମ୍ବିଳା କୁହନ୍ତି, ଆମ୍ବିଳା ହୁଏ, ତାପରେ କାକରା କରାଯାଏ, ତାପରେ ଆରିସା କରାଯାଏ, ପଙ୍ଗଡ଼ାଲ କରାଯାଏ ଆଉ ପୁଣି ଘାଣ୍ଟ ଗୋଟେ ତରକାରୀ ଆମର ହୁଏ, ଯାହାକି ସାରା ବର୍ଷ ଆମେ ଗୋଟେ ଦୁଇଟା ପରିବା, ନୂଆ ପରିବା ଯେଉଁ ବାହାରେ ଆମେ ତାକୁ ଖାଉନାହୁଁ। ଏଇ ମକର ଦିନେ ହିଁ ଆମେ ଖାଇବୁ, ନହେଲେ ଅଲଗା ଦିନ କେଉଁ ଦିନ ଆମେ ସେଇ ଜିନିଷ କରିବାକୁ ଖାଉ। ସମାଜକୁ ବାର୍ତ୍ତା ଦେଉଛୁ, ଆମ ରାଜମା ଯେଉଁ ଅଛନ୍ତି ସେ ଘର ଦ୍ୱାର ପୁରା ଛାତ ଭାଙ୍ଗିକି ଅଛି। ତେଣୁ ମନ୍ଦିର ଆକାରରେ ଆମେ ଚାହୁଁଛୁ। ଯେଉଁ ଭକ୍ତ ଆସୁଛନ୍ତି କହୁଛନ୍ତି, ଏ ଘର ଏମିତି କ'ଣ ହେଇଛି, ଗୋଟେ ମନ୍ଦିର ଭଳିଆ ଲାଗୁନି। ଆଉ କିନ୍ତୁ ଆମେ ମାନସିକ କରୁଛୁ, ବହୁତ ଉପକୃତ ହେଉଛୁ, ବିଶ୍ୱାସ ବି ରହୁଛି ଆମକୁ। କିନ୍ତୁ ଟିକେ ଆଉ ଟିକେ ମନ୍ଦିର ଆକାରରେ କରିଲେ ଭଲ ହୁଅନ୍ତା। ଘର ଦ୍ୱାର ଏମିତି ହେଇକି ଅଛି। ଆପଣ ମୋ ନାଁ ହେଉଛି ଆଜ୍ଞା ଟି ଲବର। ଏ ପରମ୍ପରା ଆଜ୍ଞା ଆଜିକି 42 ବର୍ଷ ପୂର୍ବରୁ ଆମ ବାପାର, ଆମ ଜେଜେବାପା, ଗୋସି ବାପା ଅମଳରୁ 42 ବର୍ଷ, 40 ବର୍ଷ ହେଲା ନୀତି ନିୟମ ପୂଜାବିଧି କରି ଆସୁଥିଲେ। କିନ୍ତୁ ଏବେର କାଳରେ ଆମର ଯୁବ ପିଲା ଆମେ ବାହାରିଲୁ। ଆମ ବାପାମାନେ ଚାରି, ଆମ ପାଞ୍ଚ ବାପା ଥିଲେ, ପାଞ୍ଚ ପରିବାର ଥିଲୁ। ଚାରି ବଡ଼ପା, ଦାଦା ଏମିତି ସବୁ ଚାରି ଭାଇ ଚାଲିଗଲେ, ଗୋଟିଏ ଜଣେ ଅଛନ୍ତି। ଆମେ ତାର ସନ୍ତାନ ଜନ୍ମ ହେଇକି ଆମେ 22 23 ପୁଅ ହେଇକି ଆମେ ଏ ରାଜାମାଙ୍କର ସେବା ଆମ ପରିବାର କୁଟୁମ୍ବକୁ ଧରିକି ଆକୁ ତାକୁ ମାଗିକି ଭିକ୍ଷା କରିକି ଏ ସେବା ସୂତ କରିକି ଆମେ ପରିଚାଳନା ଚଳଉଛୁ। କ'ଣ କ'ଣ ବିଧିବିଧାନ ଆଜ୍ଞା, ରାଜାମାଙ୍କର ପୂଜା ବିଧି ଯେଉଁମାନେ ମାନେ ତିଥି ଆସନ୍ତି, ଭୋଗରାଗ ଯେଉଁମାନେ ଦିଅନ୍ତି, ଆସିକି ମାନସିକ ଧାରି ଯେଉଁମାନେ କରନ୍ତି, ସେ ମାଆଙ୍କର ମାନସିକ ପୂର୍ଣ୍ଣ ହେଉଛନ୍ତି, ପୂର୍ଣ୍ଣ ବି ହେଉଛି। ଆଉ ମାଆଙ୍କୁ ଡାକ ଯିଏ ଆସିକି ଉତ୍ତ ମନରେ ଯଦି ଡାକନ୍ତି, ସେ ମା ସେମାନଙ୍କର ଗୁହାରି ଶୁଣୁଛି। ଆଉ ଆମର ମାଆଙ୍କର ରାଜ ଯେଉଁ ପୂଜା ବିଧି ନୀତି ନିୟମ, ସକାଳେ ଆଜ୍ଞା ବାଳଧୂପ ଫଳ ଭୋଗ ହେଉଛି, ଖରାବେଳକୁ ଅନ୍ନ ଭୋଗ ହେଉଛି, ରାତିରେ ମିଠନ ଭୋଗ ହେଉଛି। ଆଉ ପରମ୍ପରା ଅନୁସାରେ ମକର ସଂକ୍ରାନ୍ତି, ଦଶହରାରେ ନବରାତ୍ର ପୂଜା ହେଉଛି। ଆଉ ଏଇ ଯେଉଁ ମକର ସଂକ୍ରାନ୍ତି ଆମ ତେଲୁଗୁ ପର୍ବ ଅନୁସାରେ, ସେ ଅନୁସାରେ ନୀତି ବିଧି ଧରିକି ପୂଜା ବିଧି ହେଉଛି।